ନ୍ୟାସନାଲ ପାର୍ଟି ମାନେ ନ୍ୟାସନାଲ ଲେଭେଲରେ ନିଜ ସ୍ୱାର୍ଥ ପାଇଁ ରାଜ୍ୟମାନଙ୍କର ୟୁନିକ୍ ରିକ୍ୱାର୍ମେଣ୍ଟ ସହିତ କମ୍ପ୍ରମାଇଜ କରିଥାନ୍ତି। ଜାତୀୟ ଦଳ ଏବଂ ଓଡ଼ିଶାର ପରମ୍ପରା ଅନନ୍ୟ ଭାଷା ଉପରେ ଯେଉଁ ବକ୍ତବ୍ୟ ରଖିଲେ ତାହା ପ୍ରକୃତ ପକ୍ଷେ ପ୍ରମାଣିତ କରୁଛି କେଉଁଭଳି ଭାବରେ ନବୀନ ବାବୁ ଏ ପରି ଏବଂ 5000 ମହିଳା ଶିଶୁ କୋଳରୁ କେଉଁଭଳି ଭାବରେ ଆଡ଼େଇ ଯାଇଛନ୍ତି, ଅଣଦେଖା କରିଛନ୍ତି। ଆମ ପାଇଁ ମହାନଦୀ ଅନ୍ୟ ନଦୀ ଠାରୁ ଅଧିକ ପବିତ୍ର। ଭାଷା ଆଉ ସଂସ୍କୃତିର କଥା ଯଦି ଦେଖିବା, ଭାଷା ଯଦି କଥା କହିବା, ତାହେଲେ ମୁଁ ତ ପ୍ରଶ୍ନ କରୁଛି ନବୀନ ବାବୁଙ୍କୁ, କୁଆଡ଼େ ଗଲା ଭାଷା? ଯେଉଁ ଭାଷାକୁ ସତ୍ୟବାଦୀରେ ଆପଣମାନେ ଓଡ଼ିଆ ୟୁନିଭର୍ସିଟି ପ୍ରତିଷ୍ଠା କରିବା ପାଇଁ କହିଥିଲେ, ଆଜି ସେ କଥା କୁଆଡ଼େ ଗଲା? 20 ବର୍ଷ ଭିତରେ ଓଡ଼ିଆ ଭାଷାର ଉନ୍ନତି ପାଇଁ ଯେଉଁ ଓଡ଼ିଆ ଭାଷା ୟୁନିଭର୍ସିଟି କରିଥିଲେ ସତ୍ୟବାଦରେ ପଞ୍ଚସଖାଙ୍କ କ୍ଷେତ୍ରରେ, ସେ କଥା କୁଆଡ଼େ ଗଲା? ମହାନଦୀର ବିବାଦ ପାଇଁ 2000 ଯେତେ ମେଲାଣି ହଉ ମେଳା ହଉ ଯେଉଁଭଳି ଭାବରେ ନାଟକ ରଚନା କରିଥିଲେ, ଦିନେ ମଧ୍ୟ ଆଜିକି 2017 ମହାନଦୀର ବିଷୟ ଜୀବନ ରେଖା କଣ ହେଲା ତା ବିଷୟରେ ସମୀକ୍ଷା କରିଛନ୍ତି କି ନବୀନ ବାବୁ? ଆମ ପାଇଁ ଓଡ଼ିଶା ସଙ୍ଗୀତ, ଓଡ଼ିଶୀ ସଙ୍ଗୀତ ହେଉଛନ୍ତି ଏକ କ୍ଲାସିକାଲ ଆର୍ଟ ଫର୍ମ। ଆମ ପାଇଁ କୋଶାରୀ ଏବଂ ହେଉଛନ୍ତି ପ୍ରମୁଖ ଭାଷା। ବନ୍ଧୁଗଣ, 20 ବର୍ଷ ଲାଗିଗଲା ବନ୍ଦେ ଉତ୍କଳ ଜନନୀକୁ ପ୍ରାଦେଶିକ ସଙ୍ଗୀତର ମାନ୍ୟତା ଦେବା ପାଇଁ, ସିଏ ପୁଣି କହୁଛନ୍ତି ଭାଷା ଓ ସଂସ୍କୃତିର କଥା। ଆମ ପାଇଁ ଆମ ଆଦିବାସୀ ମାନଙ୍କର ସମୃଦ୍ଧ ବିବିଧତା ଆମର ଶକ୍ତି। ଘର ମିଶନ ମୋଡ଼ରେ ଦିଆଯିବ, ଜାଗା ମଧ୍ୟ ମିଶନ ମୋଡ଼ରେ ଦିଆଯିବ, ପିଇବା ପାଣି ମଧ୍ୟ ମିଶନ ମୋଡ଼ରେ ଦିଆଯିବ। ଏହା ଭାରତ ବର୍ଷର ଜନସାଧାରଣ ସମସ୍ତେ ପାଇବେ, ଓଡ଼ିଶାର ଗରିବ ଭାଇ ଭଉଣୀମାନେ ଉପକୃତ ହେବେ। ଇଏ ହେଉଛି ସବକା ବିକାଶର ପ୍ରକ୍ରିୟା।